शब्द व्याकरणस्य कति गौण प्रयोजनानि कति गौण प्रयोजनानि त्रयोदश तेरटा अच्छी एबे आको भी सेठी से बुझेबे ना पढ़ेबे ताको हैला सब गुडा गोटे गोटे वेद मंत्र रो प्रारंभ ऋग्वेद रो मंत्र रो प्रारंभ माने प्रथम होचि ते असुराहा प्रकृतर कथा होचि ते असुराहा हेळय हेळय इति कूर्वन्तः पराबभुवुः हैला तो शत्रु माने कोण असुर माने कोण ते असुराहा गोटे मंत्र अछि पिले एटा ब्राह्मण वाक्य ते असुराहा से असुर माने हेळय हेळय प्रकृतरे रळयो भेद अभेद सरी रळयो अभेद ये नियम अनुसार हे रय हे अरय प्रकृतरे हेळय हेळय है ना प्रकृतरे से माने उच्चारण करिया कथा हे अरय हे शत्रु माने ए प्रकार उच्चारण करिबा जगह से माने कोण करिचंती ना हेळय हेळय उच्चारण करिचंती तो ए उच्चारण करिवारो से माने पराजित हेले हारी गले से माने ना भूल उच्चारण कले भूल मंत्र उच्चारण कले तार फल मिलवनी तेणु यही कथा से कह तो से मिलेच्छ मान भाया तेणु जी भूल कथा कहला भूल उच्चारण कला अपशब्द कहला से मिलेच्छ बोली कह प्रकृत मिलेच्छ गोटे जाति फाति नुहे कि जी भूल उच्चारण करशब्द कहूँ ताकू ही मिलेच्छ बोली कह पाने जी शुद्ध शब्द कहूँ ठीक कथा कहूँ भूल कथा कहूना ताकू आर्ज्य बोली कह आमर यही प्रकार विभाजन हो मिलेच्छा हा आर्ज्या हा तुम्हें पढ़ी जबबराह क्षेत्र में पढ़ी हाँ तापरे आउ गोटे कौन पढ़ी जबबराह तापरे सेपटे पीठर हाँ पीठर आउ गोटे पिल्लु पिल्लु ये सब शब्द जमीनी न्यायमाला विस्तार ये शब्द मानक अर्थ देखला बेले प्रियंगु हाँ तार अर्थ ब्रीह आउ प्रियंगु होता तो ये कथा को पढ़ी जिते बड़े से समय आर्ज्य आउ मिलेच्छ मानक शब्द कथा आसी द्वितीय ते असुराह ते असुराहा एटा तुम्हें जान लो हला ते असुराहा गोटे लिखी रखी था तेरटा गौण प्रयोजन कौन कौन ते असुरा नंबर वन ते असुराहा कारण एथर गोटे पके देखि कहब एतत किम कि एसह माने अत्र किम वर्ण्यते तो व्याकरण से गौण प्रयोजन वर्ण्यते हला तेणु आ गोटे सेकेंड हूँ दुष्ट शब्द यहाँ गोटे गोटे मंत्रर फर्स्ट पार्ट से नहीं कि से प्रयोजन कही दुष्ट शब्द प्रकृत दुष्ट शब्द से मंत्रहीन स्वरत वर्णत वा कहते ये भी एक कथा भी कहते दुष्ट शब्द स्वरत वर्णत वा मिथ्या प्रयुक्त नतमर्थवाह स बाघ बज्र जजमान हीनस्ती जथेन्द्र शत्रु स्वरतोपराधात यहाँ भी पाणनीय शिक्षार सेटा बोध 51 नंबर एटा 52 नंबर एकाठी अच्छी एकाएका रह गोटे मिनिट से नंबर टा मुझे देखी दिए सेपटे थिला मंत्रहीन स्वरतो वर्णतो वा जोटा कहुचे हाँ नाई कौटि कौटि पाठभेद अच्छी हाँ कारण पाणनीय शिक्षार प्रकृत पिला मैंने पाणनीय शिक्षार 63 ना 63 मंत्र अच्छी श्लोक अच्छी तो पाणनीय शिक्षार किंतु जोटा क्रिटिकल एडिशन से विषय में तुम एम फिल कला बेले जान एम फिल तो उठीजी छाड़ तो क्रिटिकल एडिशन कौन जदि जानवाक चाहिए प्रकृत क्रिटिकल एडिशन हूँ गोटे ग्रंथर अथेन्टिसीटी मानने प्रामाणिकता से ग्रंथटा ओरिजिनाली से जोटा क्रिटिकल एडिशन हो जो पब्लीश आम रिसर्च रे केवल क्रिटिकल एडिशन बुक मान को रेफर करूँ अन्य बुक मान को रेफर कराए ना कहीं जेकोसी बही को आम धरले से रिसर्च कम स्पष्ट भाव मानने ठीक भाव में हो पारे ना निर्भुल हुए ना से सेमती पाणनीय शिक्षार बहुत प्रकार एडिशन बा तार मुद्रण देखा मिले तेबे जड़े कौन अच्छा घोष एके घोष यही जो बही अच्छी तांकर बहीटा केवल हूँ प्रकृत में अथेन्टिक तेबे से ओरिजिनाली श्लोक संख्या मात्र 16 हाँ एत गुड़ा जो बढ़िकिना 52-53 रु आरंभ कर 63 पर्यंत जो श्लोक सब अच्छी जो यही मंत्र यही भी एत जगार अच्छी तो सेड़ा सब पचर जोड़ाही प्रश्लिष्ट बोली कहुई हाँ तेणु तर गोटे टीका से दुटा टीका पब्लीश हो दुटा टीकार से टीका मान श्लोक ये है ओरिजिनाली पाणनीय शिक्षा हूँ मात्र मंत्र संख्या 16 दुष्टान शब्दान माँ प्रजुक्मि एटा दुष्ट शब्द मानने दुष्ट शब्द दुष्ट शब्द कहले पे अपशब्द अपशब्द उच्चारण करवा ना से व्याकरण पढ़ा हाला एक कथा को कहुपर जदधीतम थर्ड गौण प्रयोजन जदधीतम जदधीतम अभिज्ञातम एक कथा तुमको मुझे आगे कही सारी निरुक्तर लाइन ए निरुक्तर लाइन ओरिजिनाली महाभाष्यकार पतंजलि भी कहते ये भाष्य भूमिकार भी सायण भी कहते जदधीतम अभिज्ञातम तुमको ज्ञान प्रशंसा ज्ञान निंदा बेले एक कही सारी जद जहाँ जाणी पढ़िल ताको जदि जाणी जाणी मैंने तार जब अर्थज्ञान हम ना शब्द द्वारा जहाँ उच्चारण करुच कह तार जब अर्थ जाणी ना तो अनग्ना विव शुष्केंधो न तत् ज्वलती करी चित अग्नि रहित
ତ ଇନ୍ଧନ କାଷ୍ଠ ଗଦେଇ ଥାଅ, ତୁମେ ପାହାଡ଼ ପ୍ରମାଣେ କାଷ୍ଠ ଜମା କରିଥିଲେ ବି ଯଦି ଅଗ୍ନି ନାହିଁ ତାହେଲେ ସେଥିରେ ସ୍ଫୁରଣ ହେବନି, ସ୍ଫୁଲିଙ୍ଗ ହେବନି ବା ତା ଆଲୋକ ଦେବ ନାହିଁ। ସେହିଭଳି ତୁମେ ଗଦା ଗଦା ପାହାଡ଼ ପରି ବିଦ୍ୟା ମନେ ରଖିଥିଲେ ବି ଯଦି ଅର୍ଥ ଜାଣିନାହଁ ତାହା ସେମିତି ତୁମର କୌଣସି କାମରେ ଆସିବ ନାହିଁ ବା ଜ୍ଞାନର ଆଲୋକ ଦେବ ନାହିଁ। ହେଲା, ଏଇ କଥାକୁ କୁହାଯାଇଛି। ତାପର ଶବ୍ଦ ତୁମର ଚାରି ନମ୍ବର କ'ଣ, ଅବାନ୍ତର ପ୍ରୟୋଜନ ଜସ୍ତୁ ଜସ୍ତୁ ପ୍ରଯୁକ୍ତେ, ଏଇ ବି ଗୋଟେ ମନ୍ତ୍ର ଜସ୍ତୁ ପ୍ରଯୁକ୍ତେ ପ୍ରଯୁଙ୍କ୍ତେ, ତାର ମନ୍ତ୍ର ହେଉଛି ପୁରା ଜସ୍ତୁ ପ୍ରଯୁକ୍ତେ କୁଶଳୋ ବିଶେଷେ। ଏଇ ଗୋଟେ ଲେଖିରଖ, କାଳେ କେମିତି ପ୍ରଶ୍ନ ବି ପଡ଼ିଯାଇପାରେ। ଜସ୍ତୁ ପ୍ରଯୁକ୍ତେ ଡ୍ୟାସ୍ ବିଶେଷେ, ଜସ୍ତୁ ପ୍ରଯୁକ୍ତେ ଡ୍ୟାସ୍ ବିଶେଷେ କୁଶଳୋ ବିଶେଷେ, ଜସ୍ତୁ ପ୍ରଯୁକ୍ତେ କୁଶଳୋ ବିଶେଷେ ଶବ୍ଦାନ୍ ଯଥାବତ୍ ବ୍ୟବହାର କାଳେ ସ ଅନନ୍ତମ ଆପ୍ନୌତି ଜୟଂ ପରତ୍ର ବାଗ୍ଜୋ କବିତ୍। ଏଇଟା ବି ଗୋଟେ ବଢ଼ିଆ ଲାଇନ୍, ବାଗ୍ଜୋ କବିତ୍ ଦୁଶ୍ୟତି ଚାପ ଶବ୍ଦୈ, ବା ଡ୍ୟାସ୍ ଦୁଶ୍ୟତି ଚାପ ଶବ୍ଦୈ, ଡ୍ୟାସ୍ ଦୁଶ୍ୟତି ଚାପ ଶବ୍ଦୈ ବାଗ୍ଜୋ କବିତ୍, ବାଣୀର ଯୋଗ ଯିଏ କରୁଛି, ସାଧନା ଯିଏ କରୁଛି ସିଏ ବାଗ୍ଜୋ କବିତ୍ ଉତ୍ତର ହେବ ବାଗ୍, ଡ୍ୟାସ୍ ଦୁଶ୍ୟତି ଚାପ ଶବ୍ଦୈ ଚ ଅପଶବ୍ଦୈ ଚାପ ଶବ୍ଦୈ, ଡ୍ୟାସ୍ ଦୁଶ୍ୟତି ଚାପ ଶବ୍ଦୈ ବାଗ୍ଯୋଗବିତ୍। ହେଲା, ଏଇଟା ଗୋଟେ ବହୁତ ସୁନ୍ଦର ଶ୍ଳୋକ ବିଲାଏ। ହେଲା, ଯିଏ ଶବ୍ଦ ଜାଣିଛି ସେ ଅପଶବ୍ଦ ବି ଜାଣିଛି। ହେଲା, ମୁଁ ଯଦି ଠିକ୍ ଶବ୍ଦଟା ଜାଣିଛି ତାର ଭୁଲ କ'ଣ ସେଇଟା ବି ମୁଁ ଜାଣିଛି ନା, ତେଣୁ ମୁଁ ଯେତେବେଳେ ଠିକ୍ଟା ଜାଣିଛି ମୁଁ ଭୁଲ କାହିଁ କହିବି। ହେଲା, ତେଣୁ ସେଇଟା ହେଉଛି ବାଗ୍ଯୋଗ, ହେଲା, ବାଣୀର ଯୋଗ ହେଉଛି ବା ବାଗ୍ଯୋଗ ହେଉଛି ସେଇଟା, ଯେ ମୁଁ ଠିକ୍ ଜାଣିଛି ମୁଁ ଭୁଲଟି କାହିଁକି ଉଚ୍ଚାରଣ କରିବି, କ'ଣ ଦରକାର, ଆବଶ୍ୟକତା କିଛି ନାହିଁ, ଅନାବଶ୍ୟକ କଥା। ହଁ, ତେଣୁ ସେଠି ସେ କହୁଛନ୍ତି ତ ଅପଶବ୍ଦମାନଙ୍କର ଭୂୟସୌଚ ହି ଅପଶବ୍ଦ, କିନ୍ତୁ ଭୁଲ କଥା ବହୁତ ଅଛି, ଅପଶବ୍ଦ ଉଚ୍ଚାରଣ ବହୁତ ଅଛି। କାରଣ ଗୋ ଯଦି ଗୋଟେ ଶବ୍ଦ, ଗୋଉ ହଉ ଯଦି ଗୋଟେ ଶବ୍ଦ ହେଲା ଗାବି ଗୋଣା ଗୋତା ଗୋପତଳିକା ଇତି ଏବ ମାଦୟଃ ଅପଶବ୍ଦାହ ବୋଲି ମହାଭାଷାରେ କୁହାହେଇଛି। ଗୋହୁ ଗୋଟିଏ ଶବ୍ଦ ଶୁଦ୍ଧ ଶବ୍ଦ ଜାଗାରେ ଆମର ତାର ଅପଶବ୍ଦ ହଜାରେ ବାହାରିବ। ସେମିତି ସଂସାରରେ ଗୋଟିଏ ଭଲ କଥା ଥିବ କିନ୍ତୁ ହଜାରେ ଅପଶବ୍ଦ ଅପକଥା ଥିବ, ଏଇକା କଥା। ଏଇ ସମାନ କ'ଣ ଆନାଲୋଜି ଉପରେ ତାହା ଡିପେଣ୍ଡ କରେ, ମାନେ ପର୍ଯ୍ୟବସିତ। ତ ଏକୈକଶ ହି ଶବ୍ଦସ୍ୟ ବହବହ ଅପଭ୍ରଂଶଃ, ଗୋଟେ ଶୁଦ୍ଧ ଶବ୍ଦର ବହୁତ ଅପଭ୍ରଂଶ ଶବ୍ଦ ବହୁତ ଅଛି। ଯଥା ଗୌହୁ ଇତ୍ୟସ୍ୟ ଶବ୍ଦସ୍ୟ ଗାଈ ଗୌଣୀ ଗୋତାଏ ଉଠେଇ ଆଣିଛନ୍ତି ମହାଭାଷ୍ୟ ଲାଇନ୍ ସାରଣ ଏଠି। ହେଲା, ଶବ୍ଦସ୍ୟ ଗାଣୀ ଗୌଣୀ ଗୋତା ଗୋପତଲିକା ଇତି ଏବ ମାଦୟଃ, ଅଥ ଯୋ ଅବାଗ ଯୋଗ ବି ଥି ଅଜ୍ଞାନମ ତସ୍ୟ ଶରଣମ, ଆଉ ଯିଏ ବାଗ ଯୋଗ ଜାଣିନି ତା ଅଜ୍ଞାନ ହିଁ ତାର ଶରଣ, ଯିଏ ଜାଣିଛି ସେ ନିଶ୍ଚିତ ଭାବରେ ଅପଶବ୍ଦ ଗୁଡ଼ାକ ବି ଜାଣିବ। ମୁଁ ଯଦି ଜାଣିଲି ଏଇଟା ଠିକ୍, ବାକି ସବୁଗୁଡ଼ା ନିଶ୍ଚୟ ଭୁଲ। ହେଲା, ତେଣୁ ଏଇଟା ହେଉଛି ଏଥିରେ ତାଙ୍କର କହିବାର କଥା ଅବିଦ୍ୱାଂସଃ। ତାପରେ ଯୋ ହି ଅଜାନନ ବି ବ୍ରାହ୍ମଣମ ହନ୍ୟାତ, ସେ କହୁଛନ୍ତି ଯିଏ ଅଜ୍ଞାନ ବଶରୁ ବ୍ରାହ୍ମଣ ହତ୍ୟା କଲା, ସୁରାଙ୍ଗ ବା ପିବେତ ବା ସୁରାପାନ କଲା, ସୋପି ମନ୍ୟ ପତିତ ହସେ, ଆଉ ଅଜ୍ଞାନ ବଶରୁ ଯିଏ କରୁଛି ମାନେ ଜାଣିନି ଭୁଲ ବଶତଃ ହେଇଯାଇଛି, ସିଏ ବି ପାପ ଭାଗ ହେଉଛି, ଆଉ ଯିଏ ଜାଣିକି କରିବ ତା କଥା ନ କହିଲେ ଭଲ। ହେଲା, ତେଣୁ ଅବାଗ ଯୋଗବିତ୍, ହଁ, ତେଣୁ ବାଗ ଯୋଗବିତ୍ ହିଁ ଜ୍ଞାନର ଶରଣ, ଅବାଗ ଯୋଗବିତ୍ ଅଜ୍ଞାନର ଆଶ୍ରୟ ନିଏ। ତ ଅବିଦ୍ୱାଂସ ତାପର ପ୍ରୟୋଜନ କେତେ ନମ୍ବର, ପାଞ୍ଚ ନମ୍ବର ବୋଧେ, କେତେ ନମ୍ବର ହେଲା, ପାଞ୍ଚ ନମ୍ବର, କାରଣ ପ୍ରଥମ ଏଇଆ ନା ତୁମେ ଲେଖି ରଖୁଛ ନା ନାହିଁ, ତେ ଅସୁରାହ ନମ୍ବର ୱାନ୍, ଦୁଷ୍ଟ ଶବ୍ଦ ନମ୍ବର ଟୁ, ଯଦଧୀତମ ନମ୍ବର ଥ୍ରୀ, ଜସ୍ତୁ ପ୍ରଯୁକ୍ତେ ନମ୍ବର ଫୋର୍, ଏବଂ ଅବିଦ୍ୱାଂସ ନମ୍ବର ଫାଇଭ୍। ଅବାନ୍ତର ପ୍ରୟୋଜନ ବ୍ୟାକରଣର ହେଲା, ଅବିଦ୍ୱାଂସ ପ୍ରତ୍ୟଭିବାଦେ ନାମ୍ନୋ ହି ଜେନ ପ୍ଲୁତିଂ ବିଦୁହୁ କାମମ ତେଷୁ ତୁ ବିପ୍ରୋଷ୍ୟ ସ୍ତ୍ରୀଷୁ ଇବ ଇବାୟମ ଅହଂ ଅୟଂ ଅହଂ ବଦେତ୍। ପ୍ରକୃତରେ କେମିତି ଅଭିବାଦନ କରାଯାଏ ସେଥିପାଇଁ ଅବିଦ୍ୱାଂସ ବୋଲି ଶବ୍ଦ ପ୍ରୟୋଗ କରାଯାଇଛି। ପ୍ରକୃତରେ ଏଠି ବି ବୈୟାକରଣମାନଙ୍କର ବି ବଡ଼ ଏଠି ଅଛି, ସେ ସମୟ ହୁଏତ ସେୟା ଥିଲା ପିଲାମାନେ ଯେଉଁ ସମୟରେ ଏହାକୁ କିଏ କହିଛନ୍ତି, ଏହାକୁ ପତଞ୍ଜଳିଙ୍କର ମହାଭାଷ୍ୟରେ ଏକଥା ସବୁ ଉଦ୍ଧାର କରାଯାଇଛି। ହୁଏତ ପତଞ୍ଜଳିଙ୍କର ସମୟ, ପତଞ୍ଜଳିଙ୍କର ସମୟ ହେଉଛି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ 200 BC ପତଞ୍ଜଳିଙ୍କର ସମୟ, ତେଣୁ ହୁଏତ ସେ ସମୟ ସେୟା ଥିଲା। ସ୍ତ୍ରୀମାନଙ୍କୁ ଏଠି ଅବିଦ୍ୱାଂସ ବୋଲି କୁହାଯାଇଛି, ତା ମାନେ ସ୍ତ୍ରୀ ଶିକ୍ଷାର ପ୍ରସାର ସେତେବେଳେ
ହୋଇତ ନଥିଲା ସମାଜରେ, ଯେଉଁଥିପାଇଁ କବି ଦ୍ୱାଂଶ ଶବ୍ଦ ପ୍ରୟୋଗ କରାଯାଇଛି। ଯଦି ତୁମେ ଜ୍ଞାନ ତୁମର ଅଛି, ବ୍ୟାକରଣ ତୁମେ ଜାଣିଛ, ଅଭିବାଦନ କେମିତି କରାଯାଏ ତୁମେ ଜାଣିବ। ଅଭିବାଦନ କଲାବେଳେ କି ଭୋ ମାନେ ହେ ଭୋ ଭୋ ମାନେ ନିଜର ଗୋତ୍ର ନାଁ ଆଗେ କହିବ, ତାପରେ ନିଜ ନାଁ କହିକି ଅଭିବାଦୟେ। ଅଭିବାଦୟେ ହେଉଛି ଉତ୍ତମ ପୁରୁଷ ଏକବଚନର ରୂପ ହେଲା। ଧର ମୁଁ ଗୁରୁଙ୍କୁ ପ୍ରଣାମ କରିବି, ମୁଁ କ'ଣ କହିବି? ଭୋ ମହର୍ଷେ ବା ଭୋ ଆଚାର୍ଯ୍ୟ ଅହମ୍ କ'ଣ ଭରଦ୍ୱାଜ ଗୋତ୍ରିୟା ଭବନ୍ତଙ୍କ ଅଭିବାଦୟେ, ଏଇ ପ୍ରକାର ଉଚ୍ଚାରଣ କରାଯିବ। ଭୋଟାକୁ ପ୍ଲୁତ ସ୍ୱରରେ ଉଚ୍ଚାରଣ କରାଯିବ ହେଲା। ଗୋତ୍ର ନାଁ ନେବ, ତାପରେ ଅଭିବାଦୟ ବୋଲି କହିବ। ଯଦି ଜଣେ ବ୍ୟାକରଣ ଜାଣିନି ସେ ଭୁଲ କରିବ, ଠିକ୍ରେ କହିପାରିବନି, ତେଣୁ ଅଭିବାଦନ ବି ଠିକ୍ କରିବନି। ତେଣୁ ସ୍ତ୍ରୀମାନଙ୍କର ଭଳିଆ ଅବିଦ୍ୱାଂଶ ହେବାନି, ସେଥିପାଇଁ ଆମେ ବ୍ୟାକରଣ ପଢ଼ିବା। ଏଇଭଳିଆ ଲାଇନ୍ ଏଠି ଗୋଟେ କୁହାହେଇଛି, ଯେଉଁଟାକି ସ୍ତ୍ରୀମାନଙ୍କ ପାଇଁକା ସ୍ତ୍ରୀବତ ମା ଭୂମ, ମାନେ ସ୍ତ୍ରୀମାନେ ଆକ୍ଚୁଆଲି ବଡ଼ ପାଟି କରିକି ଏମିତି ଉଚ୍ଚାରଣ କରିକି କେବେ ଅଭିବାଦନ କରୁନଥିଲେ ପ୍ରକୃତ କଥା। ସେଠି ବି ପିଲାମାନେ ସ୍ତ୍ରୀମାନେ ଯଦି କାହାକୁ ପ୍ରଣାମ କରୁଥିଲେ, ଅଭିବାଦନ କରୁଥିଲେ, ନୀରବରେ ଯାଇକି ମୁଣ୍ଡିଆ ମାରିକି ଆସୁଥିବେ, ସେମାନେ କେବେ ନିଜ ନାଁ ଉଦ୍ଘୋଷଣା କରିକି ଅଭିବାଦନ କରିବେନି। ସେଇଟା ତାଙ୍କର ସମ୍ଭ୍ରମତା, ତାଙ୍କର ଇଏ ଏସବୁ କଥା ବି ସେତେକାଳର ସମାଜରେ ଥିଲା। ତେଣୁ ସ୍ତ୍ରୀମାନଙ୍କ ଭଳି ଆମେ ଯଦି ଜଣେ ଉଚ୍ଚାରଣ କରିପାରୁନି, ଭୁଲ ଉଚ୍ଚାରଣ କରୁଛି ବା କରିବା ଜାଣିନି ବା ବ୍ୟାକରଣ ନ ଜାଣିଲେ, ସେ ଏସବୁ ଲିଙ୍ଗ ଜ୍ଞାନ ତା'ର ହେବନି ଏବଂ ପ୍ଲୁତସ୍ୱର ଜ୍ଞାନ ହେବନି। ତେଣୁ ଆମେ ତା'ମାନେ ତାକୁ ସ୍ତ୍ରୀ ଭଳିଆ ହେଉଥାଏ, ତୁ ମାଇଚିଆ ଟେକିରେ, ଏମିତି ପ୍ରକାର କଥାମାନେ ଯେଉଁ ଉଚ୍ଚାରଣ କରନ୍ତି ସେଇଭଳିଆ ପ୍ରକାରର ସମାଜ ବ୍ୟବହାର ବୋଲି ଏ କଥା ସେ ସମୟକୁ ମଧ୍ୟ ସୂଚନା ଦେଉଛି। ତେବେ ସ୍ତ୍ରୀମାନେ ନାମ ଉଦ୍ଘୋଷଣା ପୂର୍ବକ, ହଁ ତୁମେ କହିବ ତୁମ ନାଁ ଧର ଯଜ୍ଞଦତ୍ତ, କହିବ ହେ ହେ ଆଚ ଆଭୋ ଆଚାର୍ଯ୍ୟ ଯଜ୍ଞଦତ୍ତୋହମ୍ ଭବନ୍ତଙ୍କ ଅଭିବାଦୟେ, ନିଜ ନାଁ ଏବଂ ଗୋତ୍ର ଭରଦ୍ୱାଜ ଗୋତ୍ରିୟ ଯଜ୍ଞଦତ୍ତୋହମ୍ ଭବନ୍ତଙ୍କ ଅଭିବାଦୟେ